नमस्कार आज 7 एप्रिल 2026 ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ମୁଖ୍ୟ ଖବର। ଚାଲନ୍ତୁ ନଜର ପକାଇବା ନ୍ୟୁଜ୍ ଉପରେ। ନମ୍ବର 1 ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ। ଆଜି ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି, ଯାହାଫଳରେ ବିଜ୍ଞାନ ଓ ସ୍ୱାସ୍ଥ୍ୟ ସେବା ମଧ୍ୟରେ ସମନ୍ୱୟ ରକ୍ଷା କରିବ ସମସ୍ତଙ୍କ ଉନ୍ନତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେ ନେଇ ଓଡ଼ିଶା ସମେତ ସାରା ଦେଶରେ ସଚେତନ ଶିବିରମାନ ଆୟୋଜିତ ହୋଇଛି। ନମ୍ବର 2 ଓଡ଼ିଶାରେ ଓଡ଼ିଆ ପକ୍ଷ ଜୟଯାତ୍ରା। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ 14 ଦିନିଆ ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ବିଭିନ୍ନ ସ୍ଥାନରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଶେଷ ଭାଷା ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 14 ଏପ୍ରିଲ ପର୍ଯ୍ୟନ୍ତ ଏହା ଚାଲିବ। ନମ୍ବର 3 ବାଲେଶ୍ୱର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବ ରାତିରେ ବାଲେଶ୍ୱର ଜିଲ୍ଲା ସାରୋ ନିକଟରେ 16 ନମ୍ବର ଜାତୀୟ ରାଜପଥ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଛିଡ଼ା ହୋଇଥିବା ଟ୍ରକକୁ ଅନ୍ୟ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ଗାଡ଼ିକୁ କାଟି ମୃତଦେହ ଉଦ୍ଧାର କରିଛି। ନମ୍ବର 4 ମଣିପୁରରେ ପୁଣି ହିଂସା। ବୋମା ବିସ୍ଫୋରଣରେ 2ଟି ଶିଶୁ ମୃତ୍ୟୁ। ମଣିପୁରର ବିଷ୍ଣୁପୁର ଅଞ୍ଚଳରେ ଆଜି ଭୋରରୁ ଏକ ବୋମା ବିସ୍ଫୋରଣ ଘଟିଛି। ଏହି ଅମାନୁଷିକ କାଣ୍ଡରେ ଜଣେ 5 ବର୍ଷର ବାଳକ ଓ 6 ମାସର ଶିଶୁକନ୍ୟା ପ୍ରାଣହାନି ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ବାହିନୀ ମୁତୟନ କରିଛନ୍ତି। ନମ୍ବର 5 ଓଡ଼ିଶା 32ଟି ଜିଲ୍ଲାରେ SDC ଅଧ୍ୟକ୍ଷ ନିଯୁକ୍ତି। ରାଜ୍ୟ ସରକାରଙ୍କ ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ ସ୍ପେସିଆଲ ଡେଭଲପମେଣ୍ଟ କାଉନସିଲ SDCର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନାମ ଘୋଷଣା କରିଛନ୍ତି। ଏହାଦ୍ୱାରା ତୃଣମୂଳକ ସ୍ତରରେ ଜନଜାତିଙ୍କ କଲ୍ୟାଣ ଏବଂ ସ୍ଥାନୀୟ ନେତୃତ୍ୱକୁ ସୁଦୃଢ଼ କରାଯିବ। ନମ୍ବର 6 IPL 2026 ଧୋନି ଫିଟନେସକୁ ନେଇ ଚିନ୍ତା। ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗ CSK ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ MS ଧୋନି ଫିଟନେସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟରେ ମୁମ୍ବାଇ ଇଣ୍ଡିଆନ୍ସ ନେତୃତ୍ୱରେ ସୂର୍ଯ୍ୟକୁମାର ୟାଦବ ସମ୍ଭାଳୁଛନ୍ତି। ନମ୍ବର 7 ଜାତୀୟ ମହିଳା ହକି। ଓଡ଼ିଶା ବିଜୟ ରାଞ୍ଚିରେ ଚାଲିଥିବା 16ତମ ସବ୍ ଜୁନିୟର ମହିଳା ଜାତୀୟ ହକି ଚାମ୍ପିଅନସିପ୍ ଷଷ୍ଠ ଦିନ ଓଡ଼ିଶା ବିଜୟ ହାସଲ କରିଛି। ଓଡ଼ିଶା ନିଜର ଚମତ୍କାର ଖେଳ ପ୍ରଦର୍ଶନ କରି ପରବର୍ତ୍ତୀ ରାଉଣ୍ଡ ଆଡ଼କୁ ଅଗ୍ରସର କରିଛି। ଦେଶର ପାଣିପାଗ। ଉତ୍ତର ଭାରତ ବର୍ଷା ଓ କୁଆପଥର ମାଡ଼। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏକ ପଶ୍ଚିମା ଝଡ଼ ପ୍ରଭାବ ଦିଲ୍ଲୀ ସମେତ ଉତ୍ତର ଭାରତ କିଛି ଅଂଶରେ ବର୍ଷା ଓ କୁଆପଥର ମାଡ଼ ହେବା ସମ୍ଭାବନା ଅଛି। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ। ନମ୍ବର 9 ଆନ୍ତର୍ଜାତୀୟ କଟକଣା। ଇରାନ ଇସ୍ରାଏଲ ଉତ୍ତେଜନା ଓ ତେଲ ଦର ବୃଦ୍ଧି। ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ଆସୁତି ତେଲ ଦର 2% ବୃଦ୍ଧି ପାଇଛି। ଇରାନର ଗୁପ୍ତଚର ମୁଖ୍ୟଙ୍କ ମୃତ୍ୟୁ ପରେ ପରିସ୍ଥିତି ଅଧିକ ଜଟିଳ ହୋଇଛି, ଯାହାଫଳରେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ। ନମ୍ବର 10 ସେୟାର ବଜାର ସୁଧାର। ଆଜି କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ପ୍ରାୟ 185 ପଏଣ୍ଟ ବୃଦ୍ଧି ପାଇଛି ଏବଂ ନିଫ୍ଟି ପୁଣି ଥରେ 22,700 ସ୍ତର ଅତିକ୍ରମ କରିଛି। ନିବେଶକମାନେ ଆଜି କିଛିଟା ଆଶ୍ୱସ୍ତି ପାଇଛନ୍ତି। ତ ଏହି ଥିଲା ଆଜିର ନ୍ୟୁଜ୍ ଗୁଡ଼ାକ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆଗକୁ ମଧ୍ୟ ଏମିତି ଟପ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।